କାଲି ଗୋଟେ ଭୋଜି ଯାଇଥିଲି ଦତରା ଭୋଜି ମଟନ ଖାଇବା ଲୋକ ଦଉଛନ୍ତି ମାଛ ଆଇ ନଟ୍ ଲାଇକ୍। ଭାଇ ଭଲ ଅଛ? ମର୍ଣ୍ଣିଂ ଭାଇ ପାଟି ଟିକେ ମିଠା କର ନୂଆ ଗାଡ଼ିଟା ଆଣିଲି ତ। କି ଗାଡି 1000 cc ର ଗାଡି ଆର ଫିଲ୍ଡ ଯୋଉ କିଣିଥିଲି ଏଇଟା ଗୋଟେ ଗାଡି ଦେଖଉଛି କଦଳୀ ଦଉଛି। ମୁଁ ଯେତେବେଳେ ଗାଡି କିଣିଲି ଟୋଟାଲି କଲୋନୀ ସାରା ମଟନ ବାଣ୍ଟିଥିଲି। ବଢିଆ ଗାଡ଼ିଟା ହେଇଛି କିନ୍ତୁ ମୁଁ ବି ଗୋଟେ ମୋବାଇଲ ଆଣିଛି ବିଗ ବିଲିୟନ ରେ ଏଇ ଦେଖି ଆଇଫୋନ ବଢିଆ ହେଇଛି ତ। ଗୋଟେ ମୋବାଇଲ ଆଇଫୋନ ଦେଖଉଛୁ ଏଟା ଗୋଟେ ମୋବାଇଲ କ୍ୟାସ ରେ ଆଣିଛି 19 Pro Max Ultra ଦେଖ ଭାଇ କହୁଛନ୍ତି ତ 19 Pro ସେତେବେଳଠୁ ଗାଲୁଆ ହିଁ ମାରୁଛି ଦଉ ଶଳା ଗୁଡ। ଡକ୍ଟର ପାଖକୁ ଯାଇଥିଲି ଗାଣ୍ଡିରେ ପାଇଲ୍ସ ହେଇଯାଇଛି। ତୋର କି ପାଇଲ୍ସ ମୋର